ସେ ହାର୍ଭେଷ୍ଟର ଚାବିଟା ନେଇକି ଆସ। ଆରେ ଚାବିଟା ନେଇକି ଶୀଘ୍ର ଆସ। ତାଲା ବନ୍ଦ ସମୟରେ ହାର୍ଭେଷ୍ଟରଟା ନେଇ ତମେ କୁଆଡେ ଯିବ? ତମ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ତ? ହଁ, ମୋ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି। ପୋଲିସ ଆସି ତମ ମେସିନ କେ ତ ସିଜ କରିବ କରିବ, ତାପରେ ତମକୁ ନେଇ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖିବ। ତମେ ହୁଏ ତ ଜାଣିନ, ସରକାର ଆ ଭିତରେ ଘୋଷଣା କରି ସାରିଲେଣି କୃଷି କାର୍ଯ୍ୟକୁ କେହି ବାଧା ସୃଷ୍ଟି କରିପାରିବେ ନାହିଁ। ମୁଁ ଯାହା ଶୁଣିଛି ଏଇ କରୋନା ରୋଗଟା କେଡେ ଭାରି ମାରାତ୍ମକ, ଆଉ ତମର କିଛି ଅସୁବିଧା ହବନି ତ? ସରକାର କହୁଛନ୍ତି ସାମାଜିକ ଦୂରତ୍ୱ ରଖି କୃଷି କାର୍ଯ୍ୟ କଲେ ବିଶେଷ କିଛି ବିପଦ ନାହିଁ। ଧାନ କାଟିବାଠୁ ଆରମ୍ଭ କରି ଅମଳ କରି ବସ୍ତାରେ ପୁରେଇବା ପର୍ଯ୍ୟନ୍ତ ସବୁ ଯାକ କାମ ସେଇ ମେସିନରେ ମୁଁ ଏକା ଏକା କରିଦେବି। ଅତି ବେଶୀରେ ଏଥିପାଇଁ ହୁଏତ ଜଣେ ମାତ୍ର ମୂଲିଆ ଦରକାର। ତା ଛଡା ସବୁଠୁ ବଡ କଥା ହେଲା ସାମାଜିକ ଦୂରତା ରକ୍ଷା କରି କମ ଖର୍ଚ୍ଚରେ କମ ସମୟ ଭିତରେ ବେଶୀ ଜମିରୁ ଧାନ ଅମଳ ପାଇଁ ଏ ହାର୍ଭେଷ୍ଟର ଇଜ୍ ଦି ବେଷ୍ଟ।